ଏଇଟା ଭାରି ଅବଜେକ୍ସନେବୁଲ ଆମ ପାଇଁ ତ, ପର୍ଟିକୁଲାରଲି ଓଡ଼ିଶାରେ ଏମ୍ସ ହେବ, ଓଡ଼ିଶାରେ ଓଡ଼ିଆ ଲୋକମାନେ ତାର ବେନିଫିଟ୍ ପାଇଁ, ତାଙ୍କ ବେନିଫିଟ୍ ପାଇଁ ହେଇଛି, ସେମାନେ ସବୁ କାମ ହିନ୍ଦୀରେ କରିବେ, ଇଏ ତ ଏକଦମ ଭୁଲ କଥା। ଟୋଟାଲି ଗୋଟେ ଫେଡେରାଲ ପଲିଟି ଯେଉଁଠି ଷ୍ଟେଟ୍ସଙ୍କର ସେତିକି ଲିଙ୍ଗୁଇଷ୍ଟିକ୍ ଅଟୋନମି ରହିବା ଉଚିତ, ଏବଂ ଆମର ଓଡ଼ିଶା ପ୍ରଥମ ଷ୍ଟେଟ୍ ଯାହା ମୁଖ୍ୟମନ୍ତ୍ରୀ ସବୁବେଳେ ତାର ତାଙ୍କର ଗୋଟେ ଗୌରବ ଯେ ଓଡ଼ିଶା ଫାର୍ଷ୍ଟ ଷ୍ଟେଟ୍ ଟୁ ବି ବେସ୍ଡ ଅନ୍ ଲିଙ୍ଗୁଇଷ୍ଟିକ୍ ଲାଇନ୍ସ। ତେଣୁ ଯେହେତୁ ଭାଷା ଆଧାରରେ ଓଡ଼ିଶାର ଗଠନ ହେଇଛି, ଆମେ ସେଥିପାଇଁ ଭେରି ଷ୍ଟ୍ରଙ୍ଗଲି ଅବଜେକ୍ଟ କରୁଛୁ ଏବଂ ଆଜି ଯାଉଛୁ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଯେ ଯଦି ଏଠି କିଛି ଲୋକାଲ ଲାଙ୍ଗୁଏଜ୍ରେ କରାହେବ ସେତେବେଳେ ଓଡ଼ିଆରେ କରାଯାଉ, ହିନ୍ଦୀରେ କାହିଁକି କରାହେବ ଓଡ଼ିଶାରେ, କ'ଣ କାରଣ? ନାଇଁ, ଓଡ଼ିଶାରେ ଯେଉଁ ଯାହା କାର୍ଯ୍ୟଲିପି ଯାହା ଓଡ଼ିଶାରେ ହେବ ତାକୁ ହିନ୍ଦୀରେ କାହିଁକି ଡାଇରେକ୍ସନ୍ ଦିଆଯାଉଛି କରିବା ପାଇଁ? ଯଦି ଲୋକାଲ ଲାଙ୍ଗୁଏଜ୍ରେ କରିବାକୁ ହେବ, ଭର୍ନାକୁଲାର ଲାଙ୍ଗୁଏଜ୍ କରିବାକୁ ହେବ, ସେଟା ଓଡ଼ିଆରେ କରିବା ଉଚିତ, ସେଟା ହିନ୍ଦୀରେ କାହିଁକି କରିବେ? ଆଗରୁ ତ ହିନ୍ଦୀରେ କେବେ ଚାଲିନଥିଲା, କିଏ କହିଲା ହିନ୍ଦୀରେ ଚାଲିଥିଲା ବୋଲି? ଇଂଲିଶରେ ହେଉଥିଲା, ସେଇଟା ଇଂଲିଶ ଗୋଟେ ଲିଙ୍କ ଲାଙ୍ଗୁଏଜ୍ ଭାରତ ବର୍ଷର। ତେଣୁ ଆପଣ କହିବେ ଦୁଇଟା ଲାଙ୍ଗୁଏଜ୍ରେ ହେବ, ଯଦି ଦୁଇଟା ଲାଙ୍ଗୁଏଜ୍ ହେବ, ଇଂଲିଶ ହଉ ଓଡ଼ିଆ ହଉ, ଇଂଲିଶ ହଉ ହିନ୍ଦୀ କାହିଁକି ହେବ? ଏବେ ଦେଖିବା କ'ଣ ଅସୁବିଧା କ'ଣ ହବ ଯଦି ହିନ୍ଦୀରେ କରାଗଲା, ତ ଆମ ଲୋକ ହିନ୍ଦୀ ଶିଖିବେ ତାମାନେ ସ୍ପେଶାଲି ନିଶ୍ଚିତ, କାହିଁକି ଆମେ କାହିଁ ଆକ୍ସେପ୍ଟ କରିବୁ ଏଇଟା? ଆମ ଲୋକ ଯେତେବେଳେ ଓଡ଼ିଆରେ ପ୍ରୋଫେସନ୍ ଅଛନ୍ତି ସେମାନେ ଓଡ଼ିଆରେ ଇଏ କାର୍ଯ୍ୟକ୍ରମ ସବୁ କରିବେ।